ଅଙ୍ଗ ଏଥିପାଇଁ ତୁମର ବ୍ରହ୍ମଦେବଙ୍କ କମଣ୍ଡଳରେ ଜଳ ସାଜି ରହିବାର କଣ ଆବଶ୍ୟକତା ଅଛି ପୁତ୍ରୀ? ଆବଶ୍ୟକତା ଥିଲା ମାତାଶ୍ରୀ, ଯଦି ମୁଁ ଯାଇନଥାନ୍ତି ତେବେ ପାର୍ବତୀ ଶିବଙ୍କୁ ବିବାହ କରିନଥାନ୍ତି। ନିଜ ଭଗ୍ନୀର ସୁଖ ପାଇଁ ଗଙ୍ଗାକୁ ଯିବାକୁ ହେବ ମାତା। ନାଇଁ ପୁତ୍ରୀ, ଆମକୁ ଛାଡ଼ି ଯାଅ ନାହିଁ। ପୁତ୍ରୀ ଗଙ୍ଗା, ସମସ୍ତ ନିର୍ଣ୍ଣୟ ସ୍ୱୟଂ ନେଇଗଲ, ଥରୁଟିଏ ବି ତୁମ ପିତାଶ୍ରୀଙ୍କ ବିଷୟରେ ଭାବିଲନି। କ୍ଷମା କରନ୍ତୁ ପିତାଶ୍ରୀ, କିନ୍ତୁ ମୋର ସ୍ମରଣ କେବଳ ଶିବ ଏବଂ ପାର୍ବତୀଙ୍କର ଆସିଲା। ପିତାଶ୍ରୀ, ପାର୍ବତୀଙ୍କ ପ୍ରସନ୍ନତା ବ୍ୟତୀତ ମୋ ପାଇଁ ଅଧିକ କିଛି ବି ହେଇନଥାଏ।